ବିର୍ସା ମୁଣ୍ଡାଙ୍କର ବାପା ଓ ମାଙ୍କ ନାମ କଣ ଥିଲା? ବିର୍ସା ମୁଣ୍ଡାଙ୍କ ବାପାଙ୍କ ନାମ ସୁମନା ମୁଣ୍ଡା, ବିର୍ସା ମୁଣ୍ଡାଙ୍କ ମାଙ୍କ ନାମ କଲି ମୁଣ୍ଡା। ବିର୍ସା କଣ କରିବାକୁ ଶପଥ କରିଥିଲେ? ଇଂରେଜ ମାନଙ୍କୁ ମାନଙ୍କ ସହିତ ଲଢି ଦେଶ ପାଇଁ ସ୍ୱାଧୀନ ଆଣିବେ। ବିର୍ସା ମୁଣ୍ଡା ଦେଉଠାରେ ମୃତ୍ୟୁବରଣ କରିଥିଲେ? ରାଞ୍ଚ ଜେଲରେ। ଏମିତି କହିବୁ, ପ୍ରଶ୍ନ ସେମିତି କହିବୁନି। ବିର୍ସା ମୁଣ୍ଡା ରାଞ୍ଚ ଜେଲରେ ମୃତ୍ୟୁବରଣ କରିଥିଲେ। ବିର୍ସା ମୁଣ୍ଡାଙ୍କ ମୃତ୍ୟୁ ସମ୍ପର୍କରେ ବିର୍ସା ମୁଣ୍ଡା ମୃତ୍ୟୁ ସମ୍ପର୍କରେ କଣ ବୁଝାଯାଏ? କଣ ବୁଝା ହେଇଥିଲା? ତୁ ବାଜା ଏମିତି କଣ ହଉଛୁ? କଣ ଫୁଡି ଦେଲୁ ରେ ଅମୂଲ୍ୟ, କଣ ଫୁଡି ଦେଲୁ ରେ ଅମୂଲ୍ୟ, ମୋ ଦେହ ହାତ ସବୁ ସୁମ ସୁମ ହୋଇ ନୀଳିଆ ନୀଳିଆ ସବୁ ଦିଶୁଛି। ସତେ କି ମୁଁ ଆଜି ମୃତ୍ୟୁ କରିଦେବି? ହେ ମୃତ୍ୟୁ କରିଦେବି। ଶୁଣାଯାଏ ବିର୍ସା ମୁଣ୍ଡା ରାଞ୍ଚ ଜେଲରେ ଥିବାବେଳେ ବିର୍ସା ମୁଣ୍ଡାଙ୍କ ଅନ୍ତରଙ୍ଗ ହେଉ ସହପାଠୀ ସେହି ଜେଲର ଡାକ୍ତର ଥିଲେ। ମୂଲ୍ୟ ଅମୂଲ୍ୟ ଅମୂଲ୍ୟ ଆବ୍ରାସ ଇଂରେଜ ସରକାରଙ୍କ ପ୍ରରୋଚନାରେ ତାଙ୍କୁ ବିଷ ଇଞ୍ଜେକ୍ସନ୍ ଦେଇ ହତ୍ୟା କରି ମରାଯାଇଥିଲା। ହତ୍ୟା କରିଦେଇଥିଲେ। ଆସର ଉତ୍ତର ଲେଖିବ। ବିର୍ସା କେଉଁଠାରେ ପାଠ ପଢ଼ୁଥିଲେ? ବିର୍ସା ମିଶକାରୀ ସ୍କୁଲରେ ରହି ପାଠ ପଢ଼ୁଥିଲେ। ବିର୍ସାଙ୍କୁ ମୁଣ୍ଡା ଜାତି କାହିଁକି ଭଲ ପାଉଥିଲେ? ବିର୍ସା ମୁଣ୍ଡାକୁ ଜାତି କାହିଁକି ଭଲ ପାଉଥିଲେ? କହିଥିଲେ ଯେ ଇଂରେଜ ମାନଙ୍କ ସହିତ ଲଢି ଦେଶ ପାଇଁ ସ୍ୱାଧୀନ ଆଣିବେ। ଆଉ ସେ ଗୁରୁବାରରେ ଜନ୍ମ ବୋଲି ସେ ଏକ ଏକ ମୁଣ୍ଡା। ବିର୍ସା ନିଜର ଅନୁଗାମୀ ମାନଙ୍କୁ କିପରି ଚଳି ଯାଉଥାନ୍ତି? ବିର୍ସା ନିଜର ଅନୁଗାମୀ ମାନଙ୍କୁ କିପରି ଚଳିବାକୁ କହୁଥିଲେ? ବିର୍ସା ନିଜର ଅନୁଗାମୀଙ୍କୁ ସରଳ ଜୀବନଯାପନ କରିବାକୁ କହୁଥିଲେ। ସେ ସବୁବେଳେ ଗଛ କାଟ ନାହିଁ, ଆମ୍ବ ଜାମୁ ପଣସ କଦଳୀ ନଡ଼ିଆ ଗଛ ଲଗାଅ, ଫଳ ଫୁଲ ନିଜ ନିଜ ହକ୍ ପାଇଁ ଭଲ ବାଟରେ ପଢ଼।